ଆଜି ଆମର ହେଇଛି ପଖାଳ, ଦହି ପଖାଳ, ଛୁଙ୍କ ଦିଆ ପଖାଳ। ତାପରେ ଭଜାରେ ହେଇଛି ବାଇଗଣ ଭଜା, ଆଉ ଏଇଟା ଗୋଟେ ମୁନିକା ଆଳୁର ମାନେ ଅଦା ରସୁଣ ଦେଇକି ତାୱା ଭଜା ହେଇଛି, କଲରା ଚିପ୍ସ। ଏଇଟା ନୂଆ ଗୋଟେ ଆଇଟମ୍, ସୁଇଟ୍ କର୍ନ। ଆମେ ତ ଖାଉନା କେବେ ପଖାଳ ଭାତରେ, ବଟ୍ ଆଜି ଗୋଟେ ହେଇଛି ସୁଇଟ୍ କର୍ନ ଚିପ୍ସ। ଆଉ ଏଇଟା ବଡ଼ି ଚୁରା, ଆଳୁ ଚୋଖା, ଟମାଟୋ ଆଉ ଭେଣ୍ଡିର ଗୋଟେ ପାଗ, ଆଉ ଗୋଟେ ସାଲେଡ଼ ଆଉ ପାମ୍ପଡ଼। ଏତିକି ଆଜି ସବୁ ହେଇଛି ଆମର ପଖାଳ ଦିବସରେ। ଆଜି ପଖାଳ ଦିବସ। ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ଆମ ଓଡ଼ିଆଙ୍କର ମାନେ ବେଷ୍ଟ ଖାଦ୍ୟ, ବହୁତ ଭଲ ଖାଦ୍ୟ ହେଉଛି ପଖାଳ। କିନ୍ତୁ ଆଜି ଆମେ ପଖାଳକୁ ବି ଭୁଲିଗଲେଣି। ଯେଉଁ ପଖାଳ ଆମ ପାଇଁ, ମାନେ ଆମର ସ୍ୱାସ୍ଥ୍ୟ ପାଇଁ, ବିଶେଷ କରିକି ସ୍ୱାସ୍ଥ୍ୟ ସହ ଆୟୁର୍ ବଢ଼ାଇବା ପାଇଁ ଯେଉଁଟାକି ସହାୟକ ହୁଏ, ଆମେ ତାକୁ ତ ଭୁଲି ଯାଉଛେ। କିନ୍ତୁ ଆମେ ଆଶା ରଖୁଛେ ଆଗାମୀ ପିଢ଼ି ଯେମିତି ପଖାଳ ଦିବସ ପାଳନ କରିବା କଥା। ପାଳନ କରିବାଟା ବଡ଼ କଥା ନୁହଁ, କିନ୍ତୁ ସେମାନେ ଖାଇବେ, ଖାଇବାର ଆବଶ୍ୟକତା ରହିଛି। ଆଉ ଆମେ ଯଦି ରେଗୁଲାର ପଖାଳ ଖାଇବା, ଆମର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ। ମୁଁ ଆଶା କରି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ପଖାଳ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ ଆଉ ହସ ଖୁସିରେ ମାନେ ପରବର୍ତ୍ତୀ ଦିନ, ପରବର୍ତ୍ତୀ ସମୟ ଗୁଡ଼ାକ।